हेलो फ्रेंड्स, गुड मॉर्निंग एंड वेलकम बैक टू आवर चैनल। आपण मन समस्त केमिति अछंती? आशा करछि समस्त भल रखिबे। आमे बहुत भल रहछु। काले मु सब जिंस देखै बुली कहिथि, किछि देखै पानि। जदि स्टार्टिंग रो मु सब जिंस देखै दउछि, आपण माने देखि नियंतु। आ अबे रोसी बास चलछि। आज जे तो संक्रांति अछि, ताले टिफिन अछि परोटा आ मटर तरकारी। आ बाकी देखियो कोन होछि दिन रे। चलन हम आपण मन देखौ छी कोन सब आछि जे। नानी बहुत खुशी। नानी ते खुशी कौन पाई आसेडी खुशी काई के ते खुशी कौन पाई किछ नहीं तो नानी कौन गुड न्यूज तो माकी हां दैती मु प्रेग्नेंट अछि तो सिनुर मर अछु गालो अर्चन दो ने सतरे पक्का केड़े गले ने तो जालन हम अपन मन को देखो जी कौन आछि नानी को रूम पाई। नानी मन खाली फुरु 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 उठछि ଏଇଠି ରୁମ୍ ପାଇଁ ଦେଖନ୍ତୁ ଝରକା ପାଇଁ ଆଣିଥିଲି ସ୍କ୍ରିନ୍, ଆଉ ଏଇଟା ହେଲା ଡୋର୍ ସ୍କ୍ରିନ୍। ଆଉ ଏଇଠି ଦେଖିପାରୁଥିବେ ଏମିତି ବି ଲାଗିଛି ଡୋର୍ ସ୍କ୍ରିନ୍, ଏଠି ବି ଲଗା ହେଇଛି। ଆଉ ବାକି ଭିତରେ ସ୍କ୍ରିନ୍ ଲାଗିଛି ସେଇଠି ବି, ପର ସେଇଟା ଝରକା ହେଇଯାଇଛି। ଆଉ ମେନ୍ ଜିନିଷ ଯେଉଁଟା ହେଉଛି ଟେନ୍ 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 ନାନୀଙ୍କର ରୁମ୍ର ଷ୍ଟ୍ରକ୍ଚର୍ ଚେଞ୍ଜ, ସେଗୁଡ଼ା ନେଇକି ଡଷ୍ଟବିନ୍ ଭିତରେ, ଯେଉଁ ଡଷ୍ଟବିନ୍ କହୁଛି ୱାସିଂ ମେସିନ୍ ଭିତରେ ପୁରା ଜମା ଏମିତି କରନି, ଯାହା ଧୋଇବାର ଥିବ ୱାସିଂ ମେସିନ୍ ଭିତରେ ପକେଇଦେବ, ସେ ଡାଇରେକ୍ଟ ସଫା ହେବ। ଆମେ ସବୁ ହେଇଛି। ଆଲେଣା ଏଇଠି ପଳେଇ ଆସିଛି, ବେଡ଼୍ ଏଇଠି ଅଛି। ଟନ୍ ଟନ୍ ନାନୀଙ୍କର ଆସିଛି ନୂଆ ଡ୍ରେସିଂ ଟେବୁଲ, ଆଉ ଆସିଛି ନୂଆ ଗଡ଼୍ରେଜ। ଗଡ଼୍ରେଜ ଆସ ଆସ ଷ୍ଟିକର ମାରି ପକେଇଛ, କିଣିକି ରଖିଥିଲ, ଗଡ଼୍ରେଜ ଆଇଲେ ଲଗେଇବ ବୋଲି ନାଇଁ ଏ ଲଗେଇବ ନା, ଛନ୍ ଛନ୍ କରିଦେଇଛନ୍ତି। ତ ନାନୀଙ୍କର ନୂଆ ଗଡ଼୍ରେଜ, ଆଉ ଏଇଠି ଆସିଗଲା ନୂଆ ଡ୍ରେସିଂ ଟେବୁଲ। ତ ମୁଁ ଦେଖାଉଛି ଡ୍ରେସିଂ ଟେବୁଲଟା କେମିତି କ'ଣ ହେଇଛି। ତ ଦେଖିପାରୁଥିବେ ଏଇଟା ଫୁଲ୍ ମିରର୍ ଅଛି, ଆଉ ଏଇ ଟାଇପ୍ର ଡିଜାଇନ୍ ହେଇଛି। ତାଙ୍କର ଉପରେ କୁକୁର ମୁଣ୍ଡ ହେଲା କୁକୁର ବସିଛନ୍ତି। ଆଉ ଏସବୁ ରାକ୍ ଅଛି, କେତେଟା ରାକ୍ ଅଛି, ଛଅଟା, 1, 2, 3, 4, 5, 6ଟା ରାକ୍ ଅଛି। ତ 6ଟା ରାକ୍ ଅଛି। ଆଉ ଏଇଠି ଦେଖିପାରୁଥିବେ ଏଠି ଗୋଟେ ବଢ଼ିଆ ଫୋଲ୍ଡେବୁଲ୍ ସିଷ୍ଟମ୍ ଅଛି, ଏଇଟା ଏମିତି ଯେଉଁ ଅଛି ଆକୁ ଏମିତି ସାଇଜ୍ କରିକି ଏମିତି ଫ୍ଲାଟ୍ ବି କରିହେବ। ଆଉ ଏଇଠି ଡ୍ରୟ ଅଛି, 2ଟା ଗୋଟେ କଭର୍ଟେ ଅଛି, ଯାହା ନାନୀ ଯାହା ଟୁକୁରା ଟୁକୁରି ମେଡ଼ିସିନ୍ ପତ୍ର ରଖିଛନ୍ତି। ବହୁତ ବଢ଼ିଆ ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଇଟା ଆମ ରୁମ୍ରେ ପକେଇବୁ ବୋଲି ଭାବୁଥିଲୁ, ବଟ୍ ଏଇଠି ଯେହେତୁ ବଡ଼ଟା ଜାଗା ହେଲାନି ତ ଛୋଟଟା ଏଇଠି ପଡ଼ିଲା। ଆଉ ତ କହିବେ ଆପଣମାନଙ୍କୁ ଡ୍ରେସିଂ ଟେବୁଲ୍ଟା କେମିତି ଲାଗିଲା, ନିହାତି ଜଣେଇବେ କେମିତି ଲାଗିଲା। ଭଲ ଲାଗିଲା। ଆଉ ଏଇଟା ହେଉଛି ଗଡ଼୍ରେଜ୍, ତ ଗଡ଼୍ରେଜ୍ ବି ଦେଖୁଛି, ଲକ୍ ଅଛି ଗଡ଼୍ରେଜ୍ ଖୋଲ ଖୋଲା ହେଲା। ଏଇଟା ନାନୀଙ୍କ ହାଇଟ୍ର ଅଛି, ଟିକେ ଛୋଟ ମାନେ ମିଡ଼ିୟମ୍ଟେ। ଉଠୁ ମୁଁ ଦେଖାଉଛି, ଏଇଟା ତ ଗୋଟେ ରାକ୍ ଅଛି, ଜାଣିଥିବେ ଯେମିତି ଆଜି ଉଜାଲ ଥାଏ ତାଙ୍କର ବଢ଼ିଆ। ଏଇଠି ଗୋଟେ ନଳ, ଏଇଠି ଗୋଟେ ନଳ ଅଛି, ଏଇଠି ଡ୍ରେସ୍ ପତ୍ର ଟଙ୍ଗିବା ପାଇଁ। ଆଉ ଏଇଠି ବି ଗୋଟେ ରାକ୍ ଅଛି। ଆଉ ଏଇଟା ହେଲା ଲକର୍, ତ ଲକର୍ଟା ଲକ୍ ଅଛି, ତ ଲକର୍ଟା ତ ଦେଖିଛନ୍ତି କେମିତି। ଆଉ ଏଇଟା ଗୋଟେ ଥକ, ଏଇଟା ଗୋଟେ ଥକ, ତ ଟୋଟାଲ୍ ଆମର 2ଟା ଲମ୍ବା ଥକ ଆଉ ଏମିତି ଏଇ ଥକ 2ଟା ଲକର୍। ତ ବଢ଼ିଆ ଲାଗୁଛି ଗଡ଼୍ରେଜ୍, ସେପଟ ଗଡ଼୍ରେଜ୍ଟା ଆଠୁ ଟିକେ ବଡ଼ ନା, ତମେ ସେଇଠି ଗଡ଼୍ରେଜ୍ ସେଇଠି ଠିକ୍ ଅଛି, ତମ ହାତ ପାଇବ ଆଉ। ତମ ହାତ କାଳ ନ ପାଇଲେ ଆଉ କାହାକୁ ଡାକିଥାନ୍ତା, ସେଇଥିପାଇଁ ତମର ଛୋଟଟେ ଠିକ୍ ଅଛି। ଆଣୁ ଆଣୁ ଏତେ ଷ୍ଟିକର ମାରି ଯାତ୍ରା କରି ନାଇଁ, ହଁ ଭଲ ଲାଗୁଛି, ସେଇଥିପାଇଁ ମଗେଇଥିଲ। ମୁଁ କହିଲି ଆଉ କେଉଁଠି ମାରିବାକୁ ମଗେଇଲେ, ଦେଖିଲା ବେଳକୁ ହଁ ରୁମ୍ ପାଇଁ ତ ବହୁତ ଗୁଡ଼ାଏ ମକେଇବାର ଅଛି। ସ୍କ୍ରିନ୍ ପ୍ରିଣ୍ଟ ହେଲା, ହଁ ସୂର୍ଯ୍ୟମୁଖୀ ଫୁଲ, ମୋତେ କିନ୍ତୁ ଏଇଟା ପର୍ସନାଲି ବହୁତ ବଢ଼ିଆ ଲାଗୁଛି। ଏଇଟା ସିନୁ ନେଇଥାନ୍ତା ଯେ ତାଙ୍କ ରୁମ୍ ଟିକେ ହେଲାନି ବୋଲି ନେଇଗଲି, ନାଇଁ ଆମ ରୁମ୍ରେ ହେଉଥିଲା, ତମ ରୁମ୍ରେ ବଡ଼ ଡ୍ରେସିଂ ଟେବୁଲ୍ଟା ଚାକା ହେବନି ନା। ହଉ ଦେଖିବା ସେଇଟା ନହେଲେ ଦେଇକି ଆମର ଆଉ ଗୋଟେ ନୂଆଟେ ଆଣିବା ଆଉ, ନାଇଁ କି ସନ୍ଫ୍ଲାୱାର କୁହନ୍ତି। ଏଇଠି କହୁଛୁ ପଠୁ ବୁଝାଇଲା ବେଳେ ଆସେନି, ଖୋବା ଖାଉଛି, ଆସ ଆସ ନାନୀ, ନନା ଗଲେ କି ଚାଉଳ ପାଇଁ, ହଉ ଆସ ଆସ ରୁଟିଟା ବନେଇଦେବା। ମୋତେ ଏଠି ଡାକି କାମ କରୁଛନ୍ତି, ନିଜେ ଆଇଛି କାମ କରିବାକୁ, ତାକୁ କେହି ଡାକି ନାହାନ୍ତି। ବୋଉର ଦେହ ଭଲ ନାହିଁ ତ, ମୋତେ କାଇଁ କହୁଛୁ, ତୋ ସବସ୍କ୍ରାଇବର ମାନଙ୍କୁ କହ।
ତୁ ବି ମୋତେ ପଚାରିଲୁ ତ ମୁଁ ସେଥିପାଇଁ ତୋତେ କହିଥିଲି ମୋତେ କହୁଛୁ ଆଖପାଖ ଘରେ ରହିଥିଲେ ଭଲ ହେଇଥାନ୍ତା ତୁ ଡେଲି ଆସୁଥା ଦିଲ୍ଲୀ ଆସିଲେ କ'ଣ ହେଇଥାନ୍ତା ଏମିତି କଟା ଗୋଟା କଟା ଛଟା ଗୋଟା କରିଦେଇଥାନ୍ତି ଜାଣିଛୁ ବୋଉ ତୋ ଝିଅ କ'ଣ କହୁଛୁ ଶୁଣ ଏଠି ବସୁ ଆଉ ତା ଦେହରେ କ'ଣ ପକାଏ ଶିମ୍ବ କି ବିନ୍ ପକାଏ ଶିମ୍ବ ବିନ୍ ପକାଇଲେ ଭଲ ଲାଗିବ କୋବି ନା କ'ଣ କହୁଛ ଏତିକି କୋବି ଅଣ୍ଟିବନି ଗୋଟେ କୋବି ଏତେ ଜଣ ସେ ଝୁଡ଼ ଫୁଡ଼ ପକାଇଲେ ହବ ତମେ ସବୁ ଝୁଡ଼ ଫୁଡ଼ ଖାଇଦେବ ମୁଁ କୋବି ଖାଇଦେବି ମୁଁ ବି କୋବି ଖାଇବି ମା କୋବି ଖାଇ ଖାଇ ଚିଡି ଗଲାଣି ଦିନରେ କୋବି ରାତିରେ କୋବି ଖାଲି କୋବି କୋବି ଚିଡି ମାରୁଛି ମତେ କୋବି କେତେ ଟଙ୍କା ନଉଛି କିପଟେ ଏତେ ଆଣିକି ଖାଉଛ ଯେ କେଜାଣି ପ୍ରବଳ ରେଟ୍ ନଉଥିଲା ପଚିଶ ଟଙ୍କା ବୋଧେ କି କ'ଣ ପଚାଶ ଟଙ୍କା ଦୁଇଟା ଦଉଥିଲା ପଣ୍ଡିତଟା ଦେବୁ ପଚିଶ ଖାଇ ବୁଝାଇଲାନି ପଚାଶ ଟଙ୍କାରେ ଦୁଇଟା ଆରେ ନାଇଁ ଏବେ ନୁହଁ ସେତେବେଳ କଥା କହୁଛି ତାହେଲେ ଏବେ ଆହୁରି କମି ଯାଇଥିବ ଆରେ ନାଇଁ ସେତେବେଳେ ଅଧିକ ଥିଲା ଏବେ ପଚିଶ ଟଙ୍କା ଗୋଟେ ନେଲେ ପଚାଶ ଟଙ୍କା ଦୁଇଟା ଦେଉଥିବ ମୁଁ ସେଇଆ କହିଲି ହଉ ଓକେ ବାଏ ଏସବୁ କଟାକଟି ସରିଲାଣି ବୋଉ କ'ଣ ଗୋଟେ ମାଛଙ୍କୁ ଖାଇବାକୁ ଦେଉଛି ଆଉ ବୋଉ ତ ଏଇଠି ଗୋଟେ କୁଲ୍ଫି ଖାଇବା ଆକ୍ଚୁଆଲି ବୋଉ ପାଇଁ ଆସିବେ ତୁ ଆସିଥିଲା ବୋଉ ଖାଇନଥିଲା ଦେଲା କୁଲ୍ଫିଟା ଖାଇଦେଇକି ଭଜା ଭଜି କରିଦେବା ଆଉ ଆକ୍ଚୁଆଲି ବୋଉର ଟିକେ ଦେହ ଭଲ ନାହିଁ ବାପାଙ୍କର ବି ଦେହ ଭଲ ନାହିଁ ମିଷ୍ଟର ବି ଆସୁଛନ୍ତି ମିଷ୍ଟର ଯାଇଛନ୍ତି ମେଡ଼ିକାଲକୁ ମୁଁ ଘରେ ଅଛି ଏମାନଙ୍କ ପାଖରେ ଆଉ ଏଇଠି ଆମର ଆଜି ଲଞ୍ଚରେ ଅଛି ଉଷୁନା ଭାତ ଶାଗ ଭଜା କୋବି ଆଳୁ ବିନ୍ସ ଭଜା ଡାଲ ଫ୍ରାଏ ଟମାଟୋ ପିଆଜ ଭଜା କେମିତି ଲାଗୁଛି ଡାଲ ଫ୍ରାଏ ଭାରି ମୁହଁକୁ ଯେ ଶାଗ ଭଜା କହିଲ ଆଉ ମା ଆମର ବସ୍ ବସୁଛନ୍ତି ଆମେ ତାଙ୍କର ଚେଲାମାନେ ଦଳେ ଖାଉଛୁ ମାଆଙ୍କର ବି ସେମ୍ ଜିନିଷ କେମିତି ଲାଗୁଛି ବା ଭଲ ଲାଗିଛି ତୁ ତ ସବୁ ଭଲ କହିବୁ ତତେ ଭଲ ନ ଲାଗିଲେ ଭଲ କହିବୁ ଆଉ ବୋଉଙ୍କର ଅରୁଆ ପଖାଳ ସଂକ୍ରାନ୍ତି ତାଙ୍କର ଆଉ କିଛି ଖାଇବେନି ଅରୁଆ ପଖାଳ ହେଇ ଆସୁନୁ ବେ ମୋତେ ଗୋଟେ ଖୋସା ମତିଆ ହେଉଛି ଚାଲ ହଁ ପକେଇ ଚାଲ ପିଆଜ ରସୁଣ ପାଟି ହଁ ପିଆଜ ରସୁଣ ପାଟି କଣ ଟାଣି ଦେବ କ'ଣ ଟାଣି ଦେବ କ'ଣ ଛା ଥାଉ ସେତିକି ନାଇଁ କରିଲେ ବହି ପିଇଲା ଓକେ ବାଏ ମେଡ଼ିକାଲରୁ ଆସିଲା ପରେ ପ୍ରବଳ ଥକା ଲାଗୁଛି ଟାଇମ୍ ହେଲାଣି 8:45 ରୋଷେଇବାସ କିଛି ହେଇନି ତ ଭାବୁଛୁ ଟିକେ ମିଳିମିଶି କାମ କରିଦେବୁ ସିପାନି ଅଟାଟା ଚକଡ଼ିଦେବ ଆଉ ବେଲାବେଲି କରିଦେଇକି ମୁଁ ସେକିରେ ବି ଭାବୁଛି ଏମିତି ଗୋଟେ କ'ଣ କରିବୁ ଆଉ ଟିକେ ଚଳନ୍ତୁ ରୋଷେଇବାସ କରିବା ଖାଇବୁ ନା ଗୋପାଲ ଗୋଟେ ମୁଡ଼ିକି ଖାଇକି ଦେଖନ୍ତୁ କେମିତି ଦେଇଛି ଗୋଟେ ଅଛି ଗୋଲେଇ ଦେଇଛି ଆଣିଥିଲୁ ପୁଦିନାର ଆଉ ବୋଉ ପରଟା ବୋଉ ଖାଲି ହେବ ନା ଆଉ ତ ସବୁ ଅଛି ଦିନରେ ଆମର ଯାହା ବି ସବୁ ହେଇଥିଲା ବଳିଛି ଆଉ ଭଜା ତ ପ୍ରବଳ ବଳିଛି କ୍ଷୀର ଅଛି ସିମେଇ କ୍ଷୀରି ଅଛି ମୁଁ କହିଲି ପରଟା କରିଦେ ଖାଇଦେବା ଦେହ ତ ଭଲ ନାହିଁ କାହାର ଆଉ କ'ଣ କରିବା ତ ଚାଲନ୍ତୁ ଖାଇବେ ମାନେ ବନେଇବା ତା'ପରେ କଥା ହେଉଛି ଏଇଠି ରେଡ଼ି ହେଇଛି ଆମ ଡିନର ଆଇଟମ୍ ପରଟା ହଉ ଏଇଠି ହେଲେ ହେଲୁ ଖାଇଦେଲାଣି କି ନେଇକି ହଁ ଏଠୁ ଖାଇସାରିଲାଣି କୋବି ଆଳୁ ବିନ୍ସ ଭଜା ଆଉ ଏଇଟା ହେଉଛି ପକୁଡ଼ି ତରକାରୀ ବି ଥିଲା ତ ପକୁଡ଼ି ତରକାରୀ କ୍ଷୀର ଯାହାର କ୍ଷୀର ଦରକାର କ୍ଷୀର
ଏଇଟା ହେଲା ସିମେଇକିରି କହିଲେ ଆଉ କ୍ଷୀର ଦେବୁ ଚିନି ପକେଇବୁ ହଁ ଦେଖେ ମିଠା ଯାହା ନହେଇଥିବ ସେ ସୁଗାର ଫ୍ରି ପକେଇ ଖାଇବ ଆଉ ନା ତମ ଦହି ଅଛି ନା ସରିଗଲାଣି ମୁଁ ଜାଣିଛି ମୁଁ ଯେତେବେଳେ ଆସୁଛି ତୁ ଦହି ରଖୁନୁ ହଁ ମୁଁ ବୋଉ ମା କହୁଥିଲି ମୁଁ ଦହି ଛେନା କେତେ ଦିନ ହେଲାଣି ଖାଇନି ହଉ ହଉ ଠିକ୍ ଅଛି ଆସିବା ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି ଆମ ତ ଆଇଟମ୍ ଦେଖିଥିଲେ ଆଉ ମୁଁ ଯାଉଛି ଏଡିଟ୍ କରିବି ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ ତ ସେପର୍ଯ୍ୟନ୍ତ ସମସ୍ତେ ଭଲ ହେଇଥାନ୍ତୁ ସମସ୍ତେ ଖୁସିରେ ଥାନ୍ତୁ ଲଭ୍ ୟୁ ଅଲ୍ ଟାଟା ବାଏ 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 ବାଏ।